ପୁଣି ଯଦି ହେଲା ମୁଁ ପୁଣି ଗୋଟେ ଟିନ୍ ଲଭ୍ ଷ୍ଟୋରି ସମଥିଙ୍ଗ ସମଥିଙ୍ଗ ପାର୍ଟ 4-5 ଘଣ୍ଟେ ଥ୍ୟାଙ୍କ ୟୁ ସୋ ମଚ୍ ଇଲେକ୍ସନରେ ଛିଡ଼ା ହେଉଛି ଦୁଇ ଜଣ ଭାଇ ଖାଲି କଲବଲ ହେଉଛନ୍ତି ସୁଟିଂ ଆରମ୍ଭରୁ ଆମ ଡାଇରେକ୍ଟର ଡାକ ସେ କହିବ କଲ ବଲ ଦି ଜଣ ବୁଝିପାରୁଛ ଶୁଣ ମତେ ଜଗି ରଖିକି କାମ କରିବାକୁ ପଡୁଛି ତମେ ଜାଣିଥିବ ଏଇଠି ଦି ଘଣ୍ଟା ଘଣ୍ଟା ହେଲାଣି ବାଇକ୍ସ ଦଉଛନ୍ତି ଦି ଜଣ ତଣ୍ଟି ଶୁଖେଇ ସାରିଲାଣି ପାଣି ଟିକେ ଦିଅ ଝଗଡ଼ା ସେ ଖାଲି ଝଗଡ଼ା ନା କଣ ପିଟା ପିଟି ହଉଛନ୍ତି ତମେ ଦେଖିବନି ସେ କହୁଛନ୍ତି ହେଇଯାଉ ପୁଣି ପୁଣି ଯଦି ହେଲା ମୁଁ ପୁଣି ଗୋଟେ ଟିନ୍ ଲଭ୍ ଷ୍ଟୋରି ସମଥିଙ୍ଗ ସମଥିଙ୍ଗ ପାର୍ଟ 4-5 ଘଣ୍ଟା ଥ୍ୟାଙ୍କ ୟୁ ସୋ ମଚ୍ ଆଜି ଇଲେକ୍ସନ ଛିଡ଼ା ହେଲା ବେଳେ ସମ୍ବିତ ବର ବାହା ହେଉଛି ବାସ୍ନା ଓଲୋ ରସନୀ ମୋ ଭାଇ ମାନେ ଖୁସିରେ ଆଣିଛନ୍ତି ବହୁତ ବଢିଆ ମୁଁ ଭାଇକି ଦେଇ ଦେଇ ନାଇଁ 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 ମୁଁ ଭାଇ ତମେ ନାଇଁ ନାଇଁ ସେଟା ତମେ ସେପଟକୁ ଟ୍ରାନ୍ସଫର କରିଦିଅ ହଉ ଏମିତି ନାଇଁ କି ଏଇଭଳିଆ ଆଉ ତମେ ଆଉ କିଛି ଭାବ ନାହିଁ ଏଇଟା ଜଷ୍ଟ ମାନେ ପ୍ରେମ କାମ।